ଖନ୍ତାପଡ଼ା ଥାନା ନିକଟରେ ଏକ ସ୍କର୍ପିଓ ଗାଡ଼ି ଜଳି ପାଉଁଶ ହୋଇଯାଇଛି। ଆଜି ମଧ୍ୟାହ୍ନ 12:30 ସମୟରେ ସୋରରୁ ବାଲେଶ୍ୱର ଅଭିମୁଖେ ଆସୁଥିବା OD01AL 6540 ନମ୍ବର ବିଶିଷ୍ଟ ଏକ ସ୍କର୍ପିଓ ଗାଡ଼ିରେ ହଠାତ୍ ନିଆଁ ଲାଗି ଜଳି ପାଉଁଶ ହୋଇଯାଇଥିଲା। ଗାଡ଼ିରେ କୌଣସି ଯାତ୍ରୀ ନଥିବା ବେଳେ ଡ୍ରାଇଭର କୌଶଳ କ୍ରମେ ଗାଡ଼ିରୁ ଡିଆଁ ମାରି ଖସି ପଳାଇ ଆସିଥିଲା। ରୂପସା ଅଞ୍ଚଳର ସୁମତି ବେହେରାଙ୍କ ନାମରେ ଏହି ସ୍କର୍ପିଓଟି ଥିବାବେଳେ 2021 ମସିହାରେ ଏହି ସ୍କର୍ପିଓ ଗାଡ଼ିଟି ମହିନ୍ଦ୍ରା କମ୍ପାନୀରୁ କିଣାଯାଇଥିଲା। ସ୍ୱାମୀ ମନୋଜ ବେହେରା ମହିନ୍ଦ୍ରା କମ୍ପାନୀର ଭୁଲ ପାଇଁ ଗାଡ଼ିଟିରେ ନିଆଁ ଲାଗି ଜଳି ଯାଇଥିବା କଥା ଅଭିଯୋଗ କରିଛନ୍ତି। ଏ ବାବଦରେ ଶ୍ରୀ ବେହେରା ଖନ୍ତାପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିବା ଜଣାଯାଇଛି। ମହିନ୍ଦ୍ରା କମ୍ପାନୀ ଯଥାଶୀଘ୍ର ଏ ବାବଦରେ ଦୃଷ୍ଟି ଦେବାକୁ ଶ୍ରୀ ବେହେରା ନିବେଦନ କରିଛନ୍ତି।